ଓଡ଼ିଶାରେ ଯେଉଁ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକ ଥିଲା, ତା ବିରୁଦ୍ଧରେ ଓଡ଼ିଶାରେ ପ୍ରବଳ ଜନ ଆକ୍ରୋଶ ସୃଷ୍ଟି ହୋଇଛି। ଏଇ ଜନ ଆକ୍ରୋଶ ଆଗରେ ରାଜ୍ୟ ସରକାର ମଥାନତ କରିକିରି ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମେ ଏଟାକୁ ବହି ପ୍ରତ୍ୟାହାର କରିବୁ, ଷଡ଼ଯନ୍ତ୍ର ହୋଇଛି। ଆଜି ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ ଯେଉଁ ଜାଗାରେ ତ୍ରୁଟି ହେଇଛି ତାକୁ ସଂଶୋଧନ କରିକିରି ଆମେ ଦେବୁ। ଆମର କହିବା କଥା ହେଉଛି, ଏ ବହି କେବଳ ବନାନଗତ ତ୍ରୁଟି ନୁହେଁ, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି। ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଏଇଟା ବହି ରାଜ୍ୟ ପାଇଁ ପ୍ରସ୍ତୁତ ହେଇନି, ଏଇଟା କେବଳ ଟ୍ରାନ୍ସଲେଟ୍ ହେଇଛି। ଏନ୍ସିଆର୍ଟି ବହିକୁ ଏମାନେ ଜଷ୍ଟ ଟ୍ରାନ୍ସଲେଟ୍ କରିଛନ୍ତି। ଆଉ ଏ ବହି ଭିତରେ ବହୁ ଅବୈଜ୍ଞାନିକ, ଅଯୁକ୍ତିକ କଥା ରହିଛି ଏବଂ ଏଇଟା ମୁଁ ଦେଖେଇବି। ଏଇଟା ହେଉଛି ଗଣିତ ବହି, ଗଣିତ ପ୍ରଥମ ଶ୍ରେଣୀ। ବହି ନାଁ ହେଉଛି ଆନନ୍ଦଦାୟୀ। ଏଥିରେ ଚାପ୍ଟର ଅଛି କୋମଳ ବିଲେଇ ଖୋଜିବା, କୋମଳ ବିଲେଇ ଖୋଜିବା, ଆମେ କେତେ ଖର୍ଚ୍ଚ କରିପାରିବା, ଏତେ ଖେଳନା। ଏ ବହି ଗୁଡ଼ାକ ଖାଲି ଚାପ୍ଟର ଶୁଣିଥାନ୍ତି। ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ଗଣିତ ବହି, ଜୟଫୁଲ ଆନନ୍ଦିତ ଗଣିତ। ଏ ବହିରେ ଚାପ୍ଟର ହେଉଛି ସମୁଦ୍ର କୂଳରେ ଗୋଟିଏ ଦିନ। ବହି, ଗଣିତ ବହିର ଚାପ୍ଟର ନାଁ ଗୋଟେ ଖାଲି ଶୁଣନ୍ତୁ। ଗୋଟିଏ ବହି ଚାପ୍ଟର ଅଛି ଏହା କେଉଁ ଋତୁ। ଏଇଟା ଦ୍ୱିତୀୟ ଶ୍ରେଣୀ ଗଣିତ ବହି, ଏହା କେଉଁ ଋତୁ, ଗୋଟେ କବିତା ଦେଇଛି। ଏବଂ ସେ ବହି ଭିତରେ ଆପଣ ଦେଖିବେ, କମିକ୍ସ ବହିରେ ଯେଭଳି ଚିତ୍ର ଦେଇକିରି, ଏଇଟା ହେଉଛି ଗଣିତ ବହି। ଦେଖନ୍ତୁ ଚିତ୍ର, ଏଇଟା ଦେଖନ୍ତୁ ଚିତ୍ର। ଏଇଟା ତୃତୀୟ ଶ୍ରେଣୀ ଗଣିତ ବହି। ଏ ତୃତୀୟ ଶ୍ରେଣୀ ଗଣିତ ବହିରେ ବିଭିନ୍ନ ନାମରେ କ'ଣ ଅଛି, ଖେଳନା ଆନନ୍ଦ। ଏବଂ ଗୋଟେ ବହି ଚାପ୍ଟର ଅଛି ସୁରଜ କୁଣ୍ଡ ମେଳା। ମେଳା ମାନେ ହରିୟାଣାର ଗୋଟେ ମେଳା ସମ୍ପର୍କରେ ଲେଖା ହେଇଛି। ଏଇଟା ହେଉଛି ଗଣିତ। ଏ ପିଲା, ଏଇଟା ହେଉଛି ଗଣିତ ବହି। ଦେଖନ୍ତୁ ଆପଣ, ପୁରା ଗଳ୍ପ ଭଳିଆ ଲେଖା ହେଇଛି, ଏଥିରେ ଗଣିତ କିଛି ନାହିଁ। ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ବହି ଦେଖନ୍ତୁ, ଷଷ୍ଠ ଶ୍ରେଣୀ ବହି। ଏ ବହି ସମ୍ପୂର୍ଣ୍ଣ ଭାବରେ ଏଥିରେ ଗଣିତ ନାହିଁ, ଗଳ୍ପ ଭଳିଆ ଲେଖା ହେଇଛି। ଏଇଟା ଜହ୍ନମାମୁଁ କଥା ଯେଉଁ ଆଗରୁ ବାହାରୁଥିଲା, ସେଇଭଳିଆ ହେଇଛି ଏବଂ କମିକ୍ସ ଭଳିଆ ହେଇଛି। ଏଥିରେ ଗଣିତ ନାହିଁ। ତ ଏ ବହିକି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ବିଜ୍ଞାନ ବହିରେ ବହୁ ଅବୈଜ୍ଞାନିକ କଥା ଅଛି, ଭୁଲଭାଲ କଥା ରହିଛି ଏବଂ ସବୁ ବହିରେ ସେମାନେ ଧାର୍ମିକ କଥା ଯୁକ୍ତ କରିଛନ୍ତି। ଯେଉଁଟା ମୌଳିକ ବିଷୟବସ୍ତୁ, ଗଣିତ, ଇଂରାଜୀ, ସୋଶାଲ ସାଇନ୍ସ ଏବଂ ସାଇନ୍ସ, ଏଗୁଡ଼ା ସବୁ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ କାଟିଛନ୍ତି। ଅନ୍ୟପଟରେ ସେମାନେ ବାଂଶୁରୀ ଆର୍ଟ ଶିକ୍ଷା ନେଇକରି ବାଂଶୁରୀ ଖେଳ, ଯୋଗ, କୌଶଳ ଶିକ୍ଷା, ଏଇଭଳିଆ 30ଟା ଚାପ୍ଟର ଏଇଭଳିଆ ଭିତରେ ଭର୍ତ୍ତି କରି ତୃତୀୟ ଶ୍ରେଣୀ ପିଲାଙ୍କୁ ଆହୁରି ବୋଝ ଯୁକ୍ତ କରାଯାଇଛି। ତ ଏ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆର ମୂଳର ଉତ୍ସ ହେଉଛି ଏନ୍ସିଆର୍ଟି। ସେ ଏନ୍ସିଆର୍ଟି ବହି ହିଁ ସବୁ ବିଭ୍ରାନ୍ତି କରିଛି। ତ ଏ ବହି ବି ମଧ୍ୟ ପ୍ରତ୍ୟାହାର ହେଉ।